ପ୍ରତାପ ଜେନାଙ୍କର ମନ୍ତ୍ରିମଣ୍ଡଳ ଦାବି ଏବଂ ଚାରିଜଣ ନୁହେଁ, ଆହୁରି ବହୁତ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି। ସେମାନେ ସମସ୍ତଙ୍କୁ ନେଇକି କ'ଣ ପାଇଁ ଏଇଟା ଏଭଳି ଜଘନ୍ୟ କାଣ୍ଡ କରାଗଲା ସେଗୁଡ଼ାକୁ ଦେଖିବା ଦରକାର। ବିଜେଡ଼ି ସରକାରର ଶାସନ ଅଛି, ଓଡ଼ିଶାର ନ୍ୟାୟର ଆଶା କରିହେବନି ଯଦି ଦେଇପାରିବେନି। କାହିଁକି ବାରମ୍ବାର ତାଙ୍କ ମନ୍ତ୍ରୀଙ୍କର ପାଖ ଲୋକ ଗୁଡ଼ାଙ୍କର ନାଁଟା ପ୍ରତ୍ୟେକଟି ହତ୍ୟାକାଣ୍ଡର ଆସୁଛୁ? ସେ ବାବୁଲି ନାୟକ ପରିର କେଠି ପ୍ରଫୁଲ୍ଲର ଖାସ ଲୋକ ହତ୍ୟାକାଣ୍ଡର ହେଉଛନ୍ତି, ତାହେଲେ ମନ୍ତ୍ରୀମାନଙ୍କର କାହା ସାହସ? ଗୋଟେ ମନୁଷ୍ୟଙ୍କ ମନଶକ୍ତି ନାହିଁ। ମାନେ ସବୁ ଗୁଣ୍ଡା, କଂଗ୍ରେସର ଗୁଣ୍ଡା, ଅନ୍ୟ ଦଳର ସବୁ ଗୁଣ୍ଡା ନେଇକିରି ରାଜାହାନିଠୁ ନେଇକିରି ଚୋରି ଡକାଇତି ବଟି ନବା ଏସବୁ କାର୍ଯ୍ୟରେ ସମ୍ପୂର୍ଣ୍ଣ ଲିପ୍ତ। ତେଣୁ ସମାଜ ଯେତିକିରି ଗୁଣ୍ଡା ଶ୍ରେଣୀର ଲୁଟେରା ଶ୍ରେଣୀର ଦଳ ରହିଯାଇଛନ୍ତି, ଆଉ ମନ୍ତ୍ରୀମାନେ ତାଙ୍କର ବଡ଼ ବଡ଼ ନେତାମାନେ ତାଙ୍କର ଚାଟୁକାର ସାଜିଛନ୍ତି, ତାଙ୍କର ହାତରେ ଆଶୀର୍ବାଦ ଦେଇକି ରଖିଛି। ଦୁର୍ନୀତି ଚାଲିଛି, ଆଉ ଯାହା ହେବ ସେସବୁ ମନ୍ତ୍ରୀଙ୍କ ଲୋକ ହିସାବରେ ରହିଛନ୍ତି, ନ୍ୟାୟ ମିଳିବ ନାହିଁ। ଏ ମୁଁ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଦେଖନ୍ତୁ ଯେତିକି ହତ୍ୟାକାଣ୍ଡ ହେଉଛି ଯେତିକି ଏଠୁ ଜଣାପଡ଼ିଯାଉଛି କମ୍ବଳ ଯାକ ସେମାନେ ବାଳ, କେହି ଗୋଟେ ନାହାନ୍ତି ମନ୍ତ୍ରୀରୁ ତଳ ପର୍ଯ୍ୟନ୍ତ ଭଲ ଲୋକ ଥିଲେ ବର୍ତ୍ତମାନ ସେଠି କେହି ନାହାନ୍ତି, ଇଏ ଗୁଣ୍ଡା ଦଳରେ ପରିଣତ ହୋଇଯାଇଛି। ତେଣୁ ମୋର ଆପଣଙ୍କ ମାଧ୍ୟମରେ କହିବା କଥା ଲୋକମାନଙ୍କୁ ଜାଗ, ନହେଲେ କାଲି ଇଏ ହେଇପାରେ, କାଲି ଆପଣଙ୍କର ମୋର ଆର ତାର ମା ଭଉଣୀ ଭାଇ କିଛନ୍ତି ଛୁଆମାନଙ୍କର ତସ୍କରୀ ମଧ୍ୟ କଲେଣି। ତେଣୁ ଭୋଟରକୁ ଜାଗିବାର ଅଛି, ଆଉ ଇଏ ସରକାରକୁ ରସଳକୁ ଭାଙ୍ଗିବାର ଅଛି, ନୂଆ ନୂଆ ଆଶା ନୂଆ ଦିଗ ଯାଇକି ଲୋକମାନେ ଶାନ୍ତି ପାଇବେ। ଏଥିରୁ ଜଣାପଡ଼ୁଛି ଯେ ସବୁ ଏଇ ସବୁ ମର୍ଡର କେସ୍ ଯେଉଁଠି ବି ଯାହା ହେଉଛି ଏମିତି ଆମର ବି ହେଲା, ଏଥିରେ ମନ୍ତ୍ରୀଙ୍କର ପାଖ ଲୋକର ନାଁ ଆସୁଛି। ତେଣୁ ଏଇ ବିଜେଡ଼ି ସରକାରରେ ସବୁ ମାନେ ମନ୍ତ୍ରୀ ସବୁ ତାଙ୍କର ଯେତିକି ସମସ୍ତେ ହେଉଛନ୍ତି ହତ୍ୟାକାରୀ। ସବୁ ଆଇନ ମନ୍ତ୍ରୀ ଆଜି ଓଡ଼ିଶାରେ ଅଛନ୍ତି, ସେ ଆଇନ ମନ୍ତ୍ରୀ କି କ୍ରାଇମ୍ ମନ୍ତ୍ରୀ ଆପଣଙ୍କ ଗଣମାଧ୍ୟମରେ ଆମେ ପ୍ରଶ୍ନ କରୁଛୁ। ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି, ଏ ରାଜ୍ୟର ସେ ମୁଖିଆ ସବୁବେଳେ କୁହନ୍ତି, ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ ଅଫ୍ ଆକ୍ସନ୍। ମୁଁ ଆପଣଙ୍କ ଗଣମାଧ୍ୟମ ଚ୍ୟାନେଲ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଆଜି ଲ କେଉଁ ରାଷ୍ଟ୍ରରେ ଯାଉଛି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଯୁବ ସମାଜକୁ, ନହେଲେ ଆନ୍ଦୋଳନ ଭୟାବହ। ଦୁର୍ନୀତି କରୁଥିବା ଦଳ ହେଉଛି ଶାସକ ଦଳ ବିଜୁ ଜନତା ଦଳ। ସେଠିକାର ସରପଞ୍ଚଙ୍କର ସ୍ୱାମୀ ନିମ ସହିତ ଦେଖା କରିଛନ୍ତି। ଇଏ ସବୁ ଘଟଣାର ଯଦି ପ୍ରଚ୍ଛଦ ପଟର ନାୟକ କିଏ ଅଛନ୍ତି, ନିୟ ବିଧାୟକ ଏବେକାର ଆଇନ ମନ୍ତ୍ରୀ ପ୍ରତାପ ଜେନା। ତେଣୁ ଆମେ ନୈତିକତା ଦୃଷ୍ଟି ପ୍ରଥମତଃ ସାନକୁ ଦୁହାଇ ଦେଉଛନ୍ତି, ସେଇ ଶାସନକୁ ଦୁହାଇ ଦେଇକି ଆଗକୁ ମନ୍ତ୍ରୀ ସେ ତଦନ୍ତକୁ ମନ୍ତ୍ରୀ ରହିଲା ପରେ ପାୱାରରେ ଅଛନ୍ତି, ତେଣୁ ତଦନ୍ତକୁ ସେ ପ୍ରଭାବିତ କରିପାରନ୍ତି। ଜଘନ୍ୟ ହତ୍ୟାକାଣ୍ଡ କରିଛନ୍ତି ଯାହାକି ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିପକାଇଛି। କାହିଁକି ନା ଏ ବିଜେଡ଼ି ସରକାର ଶାସନ ସବୁକିଛି ବଢ଼ି ଚାଲିଛି, ତାଙ୍କର ସିଏ ସବୁ କଥାରେ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ସିଏ ବି ସବୁ ଦେଖିକି ବି ନ ଜାଣିଲା ଭଳିଆ ରହୁଛନ୍ତି। ଯେହେତୁ ମନ୍ତ୍ରିମଣ୍ଡଳର ଜଣେ ସେଥିରେ କାଳେ ତଦନ୍ତରେ ପ୍ରଭାବିତ ପଡ଼ିବ ପ୍ରସଙ୍ଗ, ଏବଂ ସମସ୍ତଙ୍କୁ ଗିରଫଦାରୀ ଗୋଟେ ପ୍ରକାର ଦାବି କରିକି ବିଜେପି ପକ୍ଷରୁ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଥାନାରେ ଘେରାଉ କରାଯିବ। ସେ ଜ୍ଞାନରଞ୍ଜନ ଦାସ।